ଶଳା ଖଟି ଖଟି ଗାଇନି ଶଳା ବାଳ ମାଗଣା କଲା ଜାଳ ନେଇ ଆସିବ। ଛୁଆ ଖଣ୍ଡିକ ସୁନା ମୁଣ୍ଡା ପାଇଛି ହେଲେ କ'ଣ ତା ପାଇଁ କ'ଣ ଜାଳ କ'ଣ ଯେ ବାଡ଼ରୁ ବାଳ ବି ନେଇକି ପଳେଇମି। ବାପା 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 ଆଜ୍ଞା ତମେ ଯୋଉ ପଠେଇଥିଲ ନା ସେ ଦୋକାନକୁ ଯାଇତେ ସେଠି ଯାଇକି ପଚାରିନି ଗାଈ କ୍ଷୀର ଅଛି ନା ସେ କହିଲା ନା ନା ଆମର ପାଉଚି କ୍ଷୀର। ତାର ମୁଁ ଆସୁ ଆସୁ ଦେଖିନି ଗୋଟେ ଗାଈଟାକୁ ଯାଇ ଦେଖିଲା ତା ପାଖକୁ ଗୁଟେ କ୍ଷୀର ମୁଁ ଯେତେ କ୍ଷୀର ପିଇ ଦେବନି ମତେ ଗୁଡେଇଲା ମାରତେ। ତ ମା କୋଉ ବେଳରୁ ତତେ ଜନ୍ମ କରିଥିଲା ବେ ହଠାତ ଶଳା ଗାଈ ନେବେ ଆଉ ଷଣ୍ଢଟା ବେ ଷଣ୍ଢ ହଁ ମୁଁ ଆଉ କେମିତି ଜାଣି ମୁଁ ଯାଇକି ଦେଖିଲିନି ଗାଈର ଦେଖାଇଲା ମୁଁ ଯାଇକି ମତେ ଗୁଡେଇଲା ମତେ। ଶଳା ତା ମା କୋଉ ବେଳର ଜନ୍ମ କରିଥିଲା ଛୁଆଟା ଶଳା ଟିକେ ବୁଦ୍ଧି ସୁଦ୍ଧି ହେଲାନି ଶଳା। ବାପା ସେ ଶଳା ମାନେ କ'ଣ? ତୁ ତା ଭିତରେ ତୁ କିଛି ବୁଝିପାରିବିନି ତୁ ଯା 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 ତୁ ବୋଉ ଶୁଖୁଆ ପୁଡ଼ା ଫୁକୁରିଆ କରିଥିବ ଖାଇ ଦେଇକି ସ୍କୁଲକୁ ଯିବୁ। ହଉ ବାପା ତମେ ଜାଳ ନେଇକି ଆସ ମୁଁ ଯାଉଛି ତୁ ଯା ଯାଇ ପଡିମି। ହଉ ହଉ ଶଳା ଛୁଆ ଖଣ୍ଡିକ ଟିକେ ବୁଦ୍ଧି ସୁଦ୍ଧି ହେଲାନି ଶଳା ତା ମାଆକୁ ଯାଇକି ଆଜି ପଚାରିମି ଶଳା କୋଉ ବେଳରେ ଜନ୍ମଛି ଷଣ୍ଢଟା କି ଶଳା ଗାଈଟା ଚିହ୍ନି ପାରୁନି ଶଳା ତା ମାଆକୁ ଆଜି ପଚାରିମି ଆଜି କୋଉ ବେଳର ଜନ୍ମ କରୁଛି କି ଜାଣେ ମୁଁ ଯାଏର। ଗାଲୁଆଟା କୋଇଲା ଆଣିବା ପାଇଁ ନେଇ ଆଇଲେ ଗଲା କୁଆଡ଼େ ବେପାର ତା ବାପଟା ବୋଧେ ତାକୁ ଭଲ ଛୁଆଟା ଭାବୁଛି ସେ ନାଳୁଆ ଗଲା କୁଆଡ଼େ ପଇସା ଦେଇଦେଲା। ହଉ ତାକୁ ଆଉ ଟିକେ ଜଗିବା କ'ଣ କରୁଛ ବେ? ଭୋଗଟେ ନେ ବେ ନା ବେ ମୋ ବାପା ମତେ ଅଟେଇ ଦେଇଥିଲେ ନା ମୁଁ ସେଥିପାଇଁ ଲୁଚିକି ଆଇନି ଆଉ। ଭୋଗ ଟିକେ ନଉନି ବାପା ଆଗରେ ସାଧୁ ଦେଖି ଆରେ ବେ ଏମିତି କ'ଣ ଲାଗୁଛି? କ'ଣ ଟାଣ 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 ଜଲ୍ଦି ଚାଲ ଟାଣିକି ପଳେଇବି। ଏଇଟା ଭଗବାନଙ୍କର ମହାପ୍ରସାଦ ଜାଣିଛୁ କି ନାହିଁ? ଦେଖି ନବ ବାପା ଅଟେଇ ଦେଇଥିଲା ଯା ଖାଇ ପାଠ ପଢି। ତା ମାଆଟା କହିଲା ଶଳା ଗାଈଟା କହିଲା ଏଣିକି ଆଇଛି ଶଳା ଅଙ୍ଗନବାଡ଼ି ଆଡ଼ିକି ଗାଈଟା ପଳେଇଲା କି ଆଉ ଯାଆନି ଦେଖେ ଅଙ୍ଗନବାଡ଼ି ଭିତରେ। ତମର ସିଗାରେଟ କେମିତି ଯାଉଛି ମୁହଁରେ ଯାଉଛି ନା ତୁ ସାଧୁ ଗୁଡ଼ା ଏବେ ତୁ ତା ସାଧୁ ଦେଖୁଛ ନା କ'ଣ ବେ ଟାଣ ବେ ତୁ ଜଲ୍ଦି ଜଲ୍ଦି ଟାଣ ବେ କାହିଁ ବେ ଗଲେ କୁଆଡ଼େ ବେ ରହୁନା ବେ ରୁହ ବେ କିଛି କରିବେନି ବେ ରୁହ ଗଲେ କୁଆଡ଼େ କାଁ ଯିବେ ବେ ଇଏ ସବୁ ପଳେଇଲେ କାହିଁକି ବେ ପଳେଇଲେ ବାପା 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 କ'ଣ ହେଇଛି ବାପା? ତୋ ମା କହିଲା ଗାଈ ହଉଛି ତୁ ଏଠି କ'ଣ କରୁଛୁ ବେ? ବାପା ମୋ ସାଙ୍ଗମାନେ ମତେ କହିଲେ ଶିବଙ୍କର ପ୍ରସାଦ ଖା ମୁଁ ଖାଉଛି ଏମିତି କ'ଣ ଲାଗୁଛି? ପ୍ରସାଦ ନେବେ ଗଞ୍ଜେଇବେ ମାଲୋ ମୁଁ ଆଉ ଜାଣିନି ମତେ ସବୁ ଶିଖେଇଲେ ଏଇ ସବୁ 3 ଜଣ ଆଇଥିଲେ। ଛୁଆଟା ଭାବୁଥିଲି ଭଲ କ'ଣ କରିବୁ ମା କୋଉ ବେଳ କରୁଛି ଗଞ୍ଜେଇ ଖାଇଲେନି କ'ଣ? ବାପା ଏଟା ଗଞ୍ଜେଇ ମାନେ କ'ଣ ବାପା? ଗଞ୍ଜେଇ ମାନେ ଜାଣିନୁ ନା ନା ଶିବ ଯେତେବେଳେ ଟାଣୁଥିଲା ଫୁଙ୍କୁଥିଲା ଉପରକୁ ଉଠୁଥିଲା ମତେ କାହିଁକି ନଡ଼ିଆ କଦଳୀ କିଛି ନାହିଁ ମତେ କହିଲେ ଭୋଗ ନାହିଁ ତା ଭିତରେ ବାହାରୁଥିଲା ତା ଭିତରୁ ହଁ ଧୂଆଁ ବାହାରୁଥିଲା ଗଞ୍ଜେଇ ଖାଇଛୁ ଗୋଟେ ଭାବୁଥିଲି ବାତ୍ରାଙ୍କ ସମୟରେ କାହିଁକି ପଡ଼ିଯିବେ ଶୁଣା ପଡ଼ିଥିଲା ଗାଁ ଲୋକ ଦେଖିଲେ ମତେ ବାପା ପଳେଇ ଚାଲ ବାପା ରୁହ ମୋ ଚପଲ ରହିଗଲା ରୁହ ବାପା ରୁହ ମୋ ଚପଲଟା ପିନ୍ଧେ ମୋ ମା ସମ୍ମାନ ସବୁ ହଁ ଚାଲ ପଳେଇ ଚାଲ ରୁହ ବାପା ଧୀରେ ଧୀରେ କାଲି ସଳା ଧରା ପଡ଼ିଯାଇଥାନ୍ତେ କାଲି ବେଳଟା ଆମର ବହୁତ ଖରାପ ଦେ ମୁଁ ଦେଖିନି ବୋଲି ବଞ୍ଚିଗଲାଣି ସେ ତା ବାପା ତ ଯୋଉ ହାରାମି ଟେକି କଚାରିଥାନ୍ତା ମୋ ମା ମରିଯାଇଥାନ୍ତେ ରେ କଚାଡ଼ି ମାରି ବେଳ ପୁରା ଖରାପ ରେ ଗାଲୁ ଆଉ କ'ଣ ହେଇଥିବ ଗାଲ କ'ଣ ହେଇଥିବ କି ଡାକ ଶୁଣ ଏଠିକି ଜଲ୍ଦି ଆସ ତମେ ଏଇଠି ନା ବେ ତମକୁ କେତେ ଆଡେ ମୁଁ ଖୋଜିକି ଆସିସାଇଲିଣି ଆମ ଜାଗା ତ ଏଇଟା ଆମେ ବସିବା ତମରି ପାଇଁ ତମରି ବୁଦ୍ଧିରେ ପଡି ଯାଇକି କାଲି ଧରା ପଇନି ବାପା ତ ତମେ ପଳେଇ ଆଇଲ ବୋଲି ପଇସାଟା କିଏ ଦେଇଥିଲା ପଇସାଟା ଦେଇଥିନି ମୋ ବାପା ପଳେଇଲା ତମେ ରହିଲନି ଆମ ବେଳ ଖରାପ ପଡ଼ିଥାନ୍ତା କାଲି କି ଗାଳି ଶୁଣିଛି ଘର ଯା ହେଲା କାଲିକି ଆଜି ରାତିର ବ୍ୟବସ୍ଥା କରିବା ହେଲା
ସମାଜରେ ଆଣିବ ମୁଁ ଡାଇରେକ୍ଟ ଜିମି ମୁଁ ଆଣିବି ହେଲା ତମେ ବ୍ୟସ୍ତ ହୁଅ। ହଉ ତାହେଲେ ମୁଁ ବାପା କଥା ଯୋଉ ବାଟେ ଖସିକି ଆସିବି ଆଜି ରାତିରେ ହଁ ତୁ ଆସିବୁ କିନ୍ତୁ ଆସିବି ହେଲା ଜଣେ ବି ଆସିବ ଆଜି ଆମର ହେଲା ଏଇଟା ଗୋଟେ ଆସିବ ହଉ ରଖ ଏଇ ଦେଖିବୁ ତ ବାପା ତ ସାଙ୍ଗରେ ଆଉଛି କି ନାହିଁ ନହେଲେ ନାମ ନା ମୁଁ ଲୁଚିକି ପଳେଇ ଆସିବି ହେଲା ହଁ ହେଲା ତ ବାପା ସେଇଟା ଆସେ କହି ପଳେଇ ଆସିବି ହଉ ଯିବା କିଏ ଆସିବା କଥା ଆଉ କାହିଁ ସେ ଛୁଆ କାହିଁ ଭାଇ ସିଏ ତ କହିଲା ଆସିବ ସିଏ ତ କାହିଁ ଲେଟ୍ କରୁଛୁ ରୋ ସେ ଆସୁ ଏଇ ତମେ ତାକୁ ଅପେକ୍ଷା କରୁଛ ସେ ଆସିବ ଏ ଭାଇ ତୁ ଗୋଟେ ପ୍ୟାକ୍ ବନାନି ଆଉ ରହିବନି ତୁ ପ୍ୟାକ୍ ବନା ଏ ରହୁନ ଆଉ ଟିକେ ଖାଲି ରହିଯା ହଉ ନହେଲେ ଗଡ଼େଇ ଦେ ଭାଇ ଭାଇ ତମେ ଆସିଛ ନୁହେଁ ତମେ ବ୍ୟସ୍ତ ଗୋଟେ କାଇଁ ହଉଛ ସେ ଆସିବ ନା ଏ ଆଇଲାଣି ଆସିଲେନି ନା ଭାଇ ତମେ ଦେଖିଲ ଇଏ କି ଲେଟ୍ କଲା କୋଉଠି ଯିବି ମୁଁ ତ ବାପା ଏ ଭାଇଟାକୁ ପୁଣି ଆମେ ଆଣିଛୁ ନା ତମେ ଆଇଛ ଦେ ଆଉ ଗୋଟେ ଗ୍ଲାସ ଆଣ ଆଉ ଗୋଟେ ଗ୍ଲାସ ଆଣ ତମେ ଭାଇ ଜାଣିନା ମୋ ଭାଇ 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 ତମେ ଘୋଡ଼ା ଭାଇ ହଉ ଦେ ଜଲ୍ଦି ଗୋଡ଼ ଜଲ୍ଦି ଗୋଡ଼ ପିଦେଇ ପଳେଇ କଣ ଏଟା ହଲଉଛୁ କଣ ଢାଳି ଢାଳ କାରଣ ଔଷଧ କଢଉଛି ଏବେ ଜଲ୍ଦି କର ଯାହା କରୁଛ ଜଲ୍ଦି କର ଜଲ୍ଦି କର ଆଉ ସମ୍ଭାଳି ହବନି ଆବେ ପୁରା ଏକ୍ସାଇଟେଡ୍ ହେଇଗଲିଣି ଓ କି ଏକ୍ସାଇଟେଡ୍ ये पिया मजा हल्का देसी बा टोटल में देसी ଆଜି ମଜା ହବ पार्टी करे के घर फोन करले हेलो एबा मु आइछ बे सांग टिके आइछ बे जाउची हां हां बापा मु जाउची हां के आगे भाई उठेबे तापर हमें उठेबू हां ओ भाई तुम आगे उठो आगे तुम आज आइछ हम संग उठ चेस्ट ठीक कर दो धर धर भाई धर एटा था आओ दे टिके टिके ए भाई के असली मजा ପାଣି ପାଣି କଣ ଲାଗୁଛି ପାଣିଟା ପାଣି ଲାଗିବନି ହଉ ମୁଁ ଟିକେ ଆସେ ବେଟା କୋଉଠି ଆଣିଥିଲ ବେ ମୁଁ ଟିକେ ଏକ କରିକି ଆସେ ହାଁ हैं ଏକ କରିକି ଆସେ ହଉ ଯା ବେଟା କିଏ ଆଣିଥିଲା ବେ ମଜା ଆସେ बढ़िया लागुछ ଆଉ ଗୋଟେ ଖଣ୍ଡେ କ'ଣ କ'ଣ ହେଇଛି ହଁ ହଁ ମୁଁ ଗାଈ ପାଇଛି ହଁ ହଁ ହଉ ଭାଇ ତମ ନାଁ ତ ମକରା ହେଇ ହଁ କ'ଣ ହେଲା ମୋ ପୁଅଟା ବହୁତ ଦୁଷ୍ଟ ହେଇଗଲାଣି ମୋ ପୁଅ କ'ଣ କରୁଛି ତମେ ଯାଉନା ସେଇଠି ଦେଖି ଆସିବ ହଁ କୋଉଠି ମୋ ପୁଅ ଅଛି ସେଇ ଯୋଉ ଆମର ଆକାଶ ବଣ ହଁ ସେଇ ଯୋଉ ଆମର ହଁ ରାଣୀପରା ହଁ। ସେଇଠି ଶଳା ପୁଅଟା କ'ଣ ହେଲାନି ଶଳା ବି ବାଳୁଙ୍ଗା ଟୁକାଙ୍କ ସାଙ୍ଗରେ ପୋଡ଼ି ଦେଖୁଛ ନା ହେଇ କାହିଁ ହେଇ ଦେଖ ହଉ ଯାଉଛି ତା କତିକି ରହ ଗଲା କୁଆଡ଼େ ସିଏ ମୋ ଏବେ ଶଳା ଘରେ ନଟ ଲଗେଇକି ଆଇଛି ଇଆ ପରେ ନା ତା ପୁଅ ଏମିତିଆ ଛେଚ ଖାଇବ ଭୁଲିଯିବ ସବୁ କିଛି ଯାଏ ତାଙ୍କ ସାଙ୍ଗେ ଟିକେ ପିଇ ଦେଇକି ପଳେଇ ଫସିକି भाई आइले ना ହଁ ଭାଇ ଟିକେ ପେଟ ଯାଉ ଖାଲି କରିଦେଇକି ଆଇଲି ଆଉ। देख नक ग्लास पी देख ଦିଆ ବେଟି ଭାଇ ଦଉଛି ବେ ଶଳା कमिला ने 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 टिके ने पी दे ଇଏ ହବନି ଭାଇ ଖାଲି ପିଇଲେ ଆଉ ହବନି ଆଉ ଗୋଟେ ଆଣିବି ତ ହବ आउडा आनिया ମୁଁ ପିଇ ଦେଇକି ଯାଉଛି ନେଇକି ଆସେ କି ଦେଖୁଛନ୍ତି ଦେଖ ଚାରିଟି ପାଣି ନେଇ ତମେ ପିଇଲ ନା ମୋ ବାପା ଭାବୁ ଜାଣିଛ ନା ମୁଁ ଭଲ କିନ୍ତୁ ମୁଁ ଦେଖୁଛୁ ନା ଏଇ ମଦ ତମ ସାଙ୍ଗରେ ପିଉଛି ପାଣି ତମ ସାଙ୍ଗରେ ମଦ ପିଉଛି ତମ ସାଙ୍ଗରେ ପୁଡ଼ିଆ ଖାଉଛି ତମ ସାଙ୍ଗରେ ଗଞ୍ଜେଇ ଟାଣୁଛି ମୋ ବାପା କହୁଛି ମୁଁ ଭଲ ହେଲା ପିଲା ମୁଣ୍ଡାଟା ଭାଇ ପଳାଏ ନା ହଉ ଭାଇ ପଳା ଅଲଡ ଦେଖାଲାଣି ମାଗଣା ଖାଇଲେ ସେ କୋସି ହଉ ଭାଇ ଦେଖିକି ଯିବ ହଉ ହଉ ତମେ ଯୋଉ ଦେଖିକି ଗୋଟାର ହବନି ଆଉ ଗୋଟେ ଖଣ୍ଡେ ଛୁଆଟାକୁ ଶଳା ମୁଁ ଭଲ ପାଉଥିଲି ସେ ଗଞ୍ଜେଇ ମଦ ସବୁ ପିଇଲାଣି ଯାହା ତା କତିକି ବାପା ଏ ବାପା କ'ଣ
ବାପା ତମେ କେତେଟା ମୁଁ ବା କ'ଣ ପିଉଛୁ ବେ ବାପା ଇଏ ମୋ ସାଙ୍ଗ ଦେଲା ଦେନ୍ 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 ଗୋଟେ ଦେଖେ ମାଲୋ ପୁରା ଦେଶୀଟା ବେ ବାପା ଏ ଛୁଆଟାକୁ ଭଲ ପାଇଥିନି ଛୁଆ ଏତେ ସୁନ୍ଦର ଛୁଆଟା ମୋ କତିରେ ଭଲ ସୁନା ମୁଣ୍ଡାଟେ ପୁରା ଦେଶୀ ଫେସି ସବୁ ପିଇକି ସର୍ବନାଶ ହେଇଗଲା ଛୁଆ ବାତରାଙ୍ଗି ସାଙ୍ଗରେ ବାପା। ପଡ଼ିକି ବାପା ତମେ କୋଉଠି ତୁ ଆଜି ଘରକୁ ଚାଲ ତୋ କେତେଟା ମାଆକୁ ବାପା ତମେ? ପଚାରିମି ଆଜି ଆଉ ବାପା ପାଉଥିନି ଛୁଆ କେତୁଟା ଦେଖାଉନି ବାପା ମାମା ଚାଲ ଛୁଆ ଘରକୁ ଚାଲ ମୋ ଚପଲ ଚପଲ ଖାଇବି ବାପା କାଟିଲା ମୁଁ କାଟିଲା ବାପା ଗଳି ପଡେ ଆସ ବାପା ଚାଲ ମାଆକୁ ଆଜି ପଚାରିମି ଛୁଆ ସୁନା ମୁଣ୍ଡା ଛୁଆ ଖଣ୍ଡେ ଭାବୁଥିଲି